ବିନା ଟାହିଆରେ ଜଗା ଆସିଲା ବାହାରକୁ। ହଁ ରେ ଜଗା, ତୋ ଲୀଳା ଖେଳା ତତେ ଜଣା। ଦେଖନ୍ତୁ ଆଜ୍ଞା, ଏଇ ସେବାୟତ ଜଣକ ଜଗାକୁ ଯେତେବେଳେ ବାହାରକୁ ଆଣୁଛନ୍ତି, ଏ ସେବାୟତ ଜଣକ ଆବୁ କାବୁ ହେଇଯାଉଛନ୍ତି। କାହିଁକିନା ଜଗା ସେବାୟତଙ୍କୁ ବି ଛାଡ଼ୁନି, ସେ ମଧ୍ୟ କାନ୍ଦି ପକାଇଲେଣି ଜଗାକୁ ଆଣିବାକୁ। ଦେଖନ୍ତୁ, ଏଇଆ ହେଉଛି ଜଗାର ଲୀଳା। ଜଗା ବୋଧେ ରୁଷିଛି, ଜଗା ବୋଧେ କହୁଛି ମୁଁ ଯିବିନି। ବଳଭଦ୍ର ସୁଭଦ୍ରା ମଧ୍ୟ ଚାଲିଗଲେଣି, କିନ୍ତୁ ଜଗା କହୁଛି ମୁଁ ଆଉ କିଛି ସମୟ ରହିବି। ଏବଂ ସେବାୟତମାନେ ନାକେଦମ ହେଇଗଲେଣି ଜଗାକୁ ଆଣିବା ପାଇଁ। ଆପଣମାନେ ଦୃଶ୍ୟଟିକୁ ଭଲସେ ଦେଖିପାରୁଥିବେ। ଖାଲି ସେବାୟତ ନୁହଁ, ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକ ମଧ୍ୟ ଅଟକି ରହିଛନ୍ତି ଜଗାକୁ ଦେଖିବା ପାଇଁ। କିନ୍ତୁ ଜଗା ଏବେ ମଧ୍ୟ ଚାହୁଁନି ଯେ ମୁଁ ଏବେ ଯିବି ବାହାରକୁ। ହେ ଜଗା, ତୋର ଇଏ କି ଲୀଳା ଖେଳାରେ, ଏ କି ଭକ୍ତି, ଅଲୌକିକ ଦୃଶ୍ୟ ତୋର ଦେଖି ମନ ମୋହି ନେଇଯାଉଛି ଭକ୍ତଙ୍କର। କେତେ ନଖରାମି କାଢ଼ୁଛୁ ରେ। ଆ ଜଗା, ଜଲ୍ଦି ଚାଲିଆ ରଥକୁ। ହେଲେ ଜଗା ତଥାପି ମାନୁନାହିଁ। ଭକ୍ତମାନେ ଚାହିଁ ବସିଛନ୍ତି ବଡ଼ ଦାଣ୍ଡରେ, ରଥ ଖାଲି ପଡ଼ିଛି। ଜଲ୍ଦି ଫେରିଆ ରଥକୁ, ଜଲ୍ଦି ଫେରିଆ। ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ବର୍ଷାରେ ଓଦା ହେଇ ତୋତେ ଅପେକ୍ଷା କରିଛନ୍ତି। ଜଲ୍ଦି ଫେରିଆ ଜଗା, ଜଲ୍ଦି ଫେରିଆ ରଥକୁ। ମହାପ୍ରଭୁ, ଏ କି ପାଗଳାମି ତମର! ଝୁଲି ଝୁଲି କେଡ଼େ ସୁନ୍ଦର ଲାଗୁଛି ତମ ଦୃଶ୍ୟ। ତମେ ଝୁଲି ଝୁଲି ଆସିଲା ବେଳେ ବିନା ଟାହିଆରେ ବି ତମେ ଆସୁଛ ପ୍ରଭୁ। ଟାହିଆ ବିନା ତଥାପି ତମେ ଲାଗୁଛ ସୁନ୍ଦର। ଆହା କେଡ଼େ ସୁନ୍ଦର, ଆହା କେଡ଼େ ଭକ୍ତିମୟ।